ଆଲେ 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 ଇଏ ଭାଇ ଏ ଏ ଏ ଏ କ'ଣ କ'ଣ ଇଏ କ'ଣ ଧାଇଁଛ ଏ ଭାଇ ଏ ଏ ଏ ଟିକେ ରହ ଭାଇ ଏ ଏ ଏ ନାଇଁ ଭାଇ ରହିବେ ନାହିଁ ଭାଇ ଦୌଡ଼ିଲେଣି ଏ ନାଇଁ କେମିତି ରହନ୍ତେ ମୋତେ କହୁନ ହୟ ତମେ ତ ବିରୋଧୀ ଭଳିଆ ସଦାବେଳେ କହିଲ କହିଲ ଆମର ସିଆଡ଼ୁ କେନ୍ଦ୍ର ଚାଉଳ ଦେଇଦେଲେ ହେଲେ ଇଏ ଖାଲି ମୁଣା ଦେଲେ ଖାଲି ମୁଣା କହୁଥିଲ ପରା ଏଇଠି ଟିକେ ଦେଖୁନ ଭାଇନା କେମିତି ଦୁଇଟା ଏକ ମୁଣା ଫୁଲ କରିକି ଧରିକି ଧାଇଁଛନ୍ତି ହଁ ଭାଇ ଆମେ ଖାଲି ବୁମ୍ ଧରିକି ଧାଉଁଛୁ ହଁ ଆମେ ଭିଜିଲାନ୍ସ ବାଲା ନୁହଁ କି ଅବକାରୀ ବାଲା ନୁହଁ ତମେ ଏମିତି ଡରି ଡରିକି ଗଲା ଭଳିଆ କେମିତି ଦୌଡ଼ିକି ପଳାଉଛ ହଁ ମ ଆଜିକାଲି ଏ ବୁମ୍ଟା ଦେଖିଲେ ତ ଭାରି ଡର ନାଗୁଛି ହଁ କାଳେ କେଉଁଠି ଡରୁଆ ଜିନିଷ ଥବ ଯଦି ଇଏ ପୁରା ଖୋଳିକି ସତ କଥାରେ ପଦାରେ ପକାଇ ଦେବେ ଏଇଥିପାଇଁ ଭାଇନା ଆମର ଦୌଡ଼ି ଦୌଡ଼ି ବୁମ୍ ଦେଖିକି ପଳାଉଛନ୍ତି ହଇ ଭାଇନା ଆ ଭିତରେ କ'ଣ ଅଛି କି ତମେ ଏମିତି କିଆଁ ଧାଇଁଛ ଅବକାରୀ କିଛି ଅଛି କି ନାଇଁ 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 ଅବକାରୀ ନାହିଁ ଆଜ୍ଞା ଭାଇନା ଠିକ ସରକାରୀ ଜିନିଷ ଧରିଛନ୍ତି ହେଲେ ଭାଇନା ଧାଇଁଛନ୍ତି କ'ଣ ପାଇଁ ପଚାରୁନାହାନ୍ତି ହଁ ୟା ଭିତରେ ଚିଠି ଅଛି ମାନେ ସରକାରୀ କାଗଜ ପତ୍ର ଫାଇଲ ଗୁଡାକ ଅଛି ନାଇଁ ହେଲେ ତମେ ଭାଇନା ଧାଇଁଛ କାହିଁକି ହଁ ଆଜିକାଲି ଏ ବୁମ୍ଟାକୁ ଦେଖିଲେ ସମସ୍ତେ ଟିକେ ଡରୁଛନ୍ତି ତ ଯଦି ଟିକିଏ ଅଗଲ ବଗଲ ହବ ବାଜିଯିବ ନା ତେଣୁ ଭାଇନାଙ୍କୁ ବି ଟିକେ ଛନକା ପଶିଛି ହଁ ଭାଇନା ତୁମେ ଯାଅ ଆମେ ତମ ପଛରେ ଆଉ ଗୋଡ଼େଇବୁ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।